ମାନେ ଯୋଉ ପ୍ରକାର ମାନେ ଆମେ ନ୍ୟୁଜରୁ ଶୁଣୁଥିଲୁ ଆମର ପୁରୀର ବାସୀମାନେ ସପୋର୍ଟ କରିଥିଲେ, ନିହାତି ଭାବରେ ଶ୍ରୀକ୍ଷେତ୍ର ମଦମୁକ୍ତ ହେବା ଦରକାର। ଆଉ ପୁରୀ ମାନେ ବିଚ୍ରେ ଯୋଉ ମଦ କୁଡ଼ିଆ ତିଆରି ରେଭିନ୍ୟୁ ପାଇଁ ତିଆରି କରାଯାଉଥିଲା ଏହା ନିହାତି ବନ୍ଦ ହେବା ଦରକାର ଥିଲା, କାରଣ ସେଠି ଆମର ମନ୍ଦିର ଶ୍ରୀମନ୍ଦିର ସହିତ ଆଟାଚ୍ ଅଛି, ପ୍ରାୟ ନୀତିକାନ୍ତି ସେଠି ଆମର ହୁଏ, ମାନେ ପ୍ରତି ଅମାବାସ୍ୟା ଦିନ ଦିଅ ଯାଆନ୍ତି, ଅନ୍ୟାନ୍ୟ ସମୟରେ ମଧ୍ୟ ଯାଆନ୍ତି। ତେଣୁକରି ବର୍ତ୍ତମାନ ବି ଆମେ ଖବର ପାଇଛୁ ଆଜି ଏଇଟା ବନ୍ଦ କରିଦିଆଯାଇଛି, କିନ୍ତୁ ଗୋଟେ ଶୁଣୁଛୁ ତା ଦେହରେ ଦୁଃଖ ରହୁଛି ଯେ 5 କିଲୋମିଟର ଦୂରରେ ଯାଇ କରାଯିବ, ପୁରାତନ ଠାରୁ ମାନେ ଆମର ମ୍ୟୁନିସିପାଲିଟି ଏରିଆ ଠାରୁ 5 କିଲୋମିଟର ଦୂର ହେଲେ ଚଳିବ, କିନ୍ତୁ ମନ୍ଦିର ପାଖରୁ 5 କିଲୋମିଟର ଦୂର ହେଲେ ପୁଣି ସେ ମନ୍ଦିର ବାଲା ଲୋକମାନେ ଆସିବେ, କେତେ ହେବ। କିନ୍ତୁ ଆକ୍ଚୁଆଲି ଆମେ ଅନୁରୋଧ କରୁଛୁ, ସରକାର ଯେତେବେଳେ ଆସିଲେ ସେ ମଧ୍ୟ ଡିକ୍ଲାର କରିଥିଲେ ଓଡ଼ିଶାକୁ ମଦମୁକ୍ତ କରିବେ ବୋଲି, ଆଉ ପୁଣି ରେଭିନ୍ୟୁ ପାଇଁ କେମିତି ଓଡ଼ିଶାକୁ ମଦମୁକ୍ତରେ ଏଣ୍ଟ୍ରି କରୁଛନ୍ତି, ଆଉ ଏକ ନିହାତି ମଦମୁକ୍ତ ହେବା ଦରକାର ଓଡ଼ିଶା। ମଦ ସକାଶେ କେତେ କ୍ଷତି ହେଉଛି, ଅପୂରଣୀୟ କ୍ଷତି ହେଉଛି, ବହୁତ ଲୋକ ବର୍ତ୍ତମାନ ଘଟଣା ଘଟିଛି ଚିକିଟି ପାଖରେ ଯେଉଁ ଘଟଣା ଘଟଣା ସମୟ ଜାଣିଛନ୍ତି, ମଦମୃତ୍ୟୁ ଘଟଣା ଗୁଡ଼ାଏ ମଲିନ, ତେଣୁ ମଦମୁକ୍ତ ହେଇଯିବା ଦରକାର। ଅନ୍ୟାନ୍ୟ ଅନ୍ୟ ବହୁତ ଜିନିଷ ଅଛି ରେଭିନ୍ୟୁ କଲେକ୍ସନ ପାଇଁ, ଖାଲି ମଦରୁ କେହି ଆମେ ଆଶା କରିବା, ତ ସେକ୍ଷେତ୍ରରେ ମଦମୁକ୍ତ ଆମେ ସଦାବେଳେ ସପୋର୍ଟ। ଶୁଣନ୍ତୁ, ଆମର ଗୋଟିଏ କଥା ଯେ ବର୍ତ୍ତମାନ ମଦ ପୁରୀ ସହରର ମାନେ ବେଳାଭୂମି ହେଲା, ସମ୍ପୂର୍ଣ୍ଣ ଭାବରେ ମହୋଦଧି ଗୋଟେ ତୀର୍ଥ, ପଞ୍ଚତୀର୍ଥର ଗୋଟେ ତୀର୍ଥ ହେଲା ମହୋଦଧି ତୀର୍ଥ। ଏଠି ଭକ୍ତମାନଙ୍କର ଅସ୍ଥି ବିସର୍ଜନ କରାଯାଏ, ଭକ୍ତମାନେ ଏଠି ବୁଡ଼ ପକାନ୍ତି, ତେଣୁକରି ଏଠା ବେଳାଭୂମିରେ କୌଣସି ପ୍ରକାର ମଦ ଦୋକାନ କରି ଦିଆଯିବ ନାହିଁ। ତା ବାଦ ଯେଉଁ 5 କିଲୋମିଟର ଭିତରେ ଯେଉଁ କହିଛନ୍ତି ସେ ବି ପୁରୀ ବେଳାଭୂମିରେ ଲାଗୁ ହେବ ନାହିଁ, ତେଣୁକରି ଆମେ ସରକାର ଯେଉଁ ନୋଟିଫିକେସନ କରିଛନ୍ତି ଆମେ ତାକୁ ସ୍ୱାଗତ କରୁଛୁ। ନା ନା, ସେଇଟା ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ, କାହିଁକି ନା ସେଇଟା କରାଯାଇଛି ଯେ ତା ଭିତରେ ଯେଉଁ 500 ମିଟର ଭିତରେ କରାଯିବ ବେଳାଭୂମି ମାନେ ମଳିଆପୁଣ୍ଡାରେ, କେବେ ଆମେ ସେଠି କରାଇଦେବୁନୁ, କାହିଁକିନା ଏଇଟା ହେଉଛି ତୀର୍ଥକ୍ଷେତ୍ର। ତେଣୁକରି ଯାହା ବି ହେଉ ସମସ୍ତଙ୍କର ଦାବି ଥିଲା, ସରକାର ତାକୁ ମାନିଛନ୍ତି ଏବଂ ସରକାର ଯେତେବେଳେ ଦାବିକି ମାନିଛନ୍ତି, ଯେଉଁ 500 ମିଟର ବି ବହୁତ ଗୁଡ଼ିଏ ଦୋକାନ ଅଛି ଶିକ୍ଷା ଅନୁଷ୍ଠାନ ପାଖରେ ହେଇପାରିବନି, ଆପଣ ଦେଖିବେ ଶିକ୍ଷା ଅନୁଷ୍ଠାନ ପାଖରେ ମଦ ଦୋକାନ, ତେଣୁକରି ଏସବୁ ଜିନିଷ ମ୍ୟୁନିସିପାଲିଟିର ଅଞ୍ଚଳ ଭିତରେ 5 କିଲୋମିଟର ଦୂର ଭିତରେ ଯେଉଁ ଯେଉଁ ଦୋକାନ ବର୍ତ୍ତମାନ ସୁଦ୍ଧା ବି ଅଛି ତାକୁ ବି ସେଠୁ କାଢ଼ିବା ଦରକାର, ତେଣୁକରି ଏସବୁ ଦରକାର। ତେଣୁ ଆମେ ପୁରୀ ବେଳାଭୂମିକୁ ଆମେ ସମ୍ପୂର୍ଣ୍ଣ ସ୍ୱାଗତ କରୁଛୁ, ଏଠିକି ଜମା ଆମେ କରାଇ ଦେବୁନି, ସରକାର ତାକୁ ମାନିଛନ୍ତି ଆମେ ତାକୁ ସ୍ୱାଗତ କରୁଛୁ।